नमस्कार न्यूज रूम लाइव को स्वागत कर आज न्यूज रूम लाइव रे आम एक भिन्न टॉपिक उपर आलोचना करने जाऊँ जहाँ घरे शिशु मान प्रति अधिक संवेदनशील से खूब भल तेब कथा जे जदि आपण घर छोट पा अच्छा जदि आपंक बाइक रे नहीं बा टू व्हीलर रे नहीं कि बाहर को जाते से गोटे नुआ नियम सरकार जारी करियम हो जे 4 वर्ष रु कम पिलांको जदि मोटर जान रे बा मोटर साइकिल रे आपण नेउछंती ताहाले सुरक्षा को दृष्टि रे रखी केंद्रीय सड़क परिवहन मंत्रालय पक्षरु मोटर जान अधिनियम रो धारा 128 रे एक ड्राफ्ट नोटिफिकेशन दिया जायछि एवं सरकार को पक्षरु कहा जायछि कि 4 वर्ष रु कम वयसर पिलांको ने यात्रा करूथिले 40 स्पीड रे आपनो गाड़ी चलाइबा को हेबो बा आपनो 40 स्पीड रु कम रे गाड़ी चलांतु किंबा अति बेसी रे 40 स्पीड आपनकर गाड़ी रो माइलेज रहिबा दरकार एवं एहा थारु अधिक स्पीड रे गाड़ी जदि चलाउछंती नियम उल्लंघन बोली धरि न्याजबो एवं या सहित नुवा गाइडलाइन अनुसार पिला मानकु बाइक रे नै जाउथिले पछरे बसीथिबा पिलांकु क्रैश हेलमेट पिंधाइबा सहित सुरक्षा हॉर्नस रो मध्य व्यवहार कराजबो एहा द्वारा दुर्घटना हेले पिलार विशेष भाव में क्षति होबना बोली सरकार गाइडलाइन में उल्लेख करिछन्ते तबे ये सबू अभिभावक मानक पाई एक भल खबर जदि आपण अनेक समय देखिथे जे पिला माने जदि टू व्हीलर जाउछन्ते सुरक्षा दृष्टि आमको टिके अधिक सचेतन होवा पड़ता है आम टिके अधिक संवेदनशील मन करू जेतेबेले कोनोसी छोट पिलांक कथा आसे बा सेमानक क्षेत्र रे तबे एठी अभिभावक मानक पाई नुवा गाइडलाइन आसछि जदि आपण छोट पिलांक गाड़ी में बसाउछन्ते ताहाले टिके अधिक सचेतन रहिबे गाड़ी रो स्पीड रो गोटे लिमिट रहिछि आपण 40 रे स्पीड रो 40 रु अधिक स्पीड रे गाड़ी चलाइ परिबे नाही तारी भितरे ही व्यवधान रखिबे आ जदि आपण लिमिट क्रॉस करूछन्ते ताहाले एहाकु नियम उल्लंघन बोली धरि लियाजबो आ एथि पई मध्य आपणकु फाइन पड़ि पारे एथि पई आपणकु मध्य कोनोसी कड़ाकड़ी कटकणा मध्य आपणक उपरे लागि पारे एवं या सहित पिला मानकु मध्य क्रैश हेलमेट पिंधाइबे या सहित सुरक्षा हॉर्नस रो मध्य व्यवहार करा जिवो जहाँ खूब कम दिन मध्यरे मध्य बजार रे उपलब्ध हो पारिबो जोथि पई अभिभावक माने ये सब सुविधा पिला मानक पई करि पारिबे तबे बाबद रे जानिबा आम सहित मो सहयोगी निहारिका मध्य जोड़ी हेबे एवं दिल्ली रु गगन विश्वाल आम प्रतिनिधि जोड़ी हेबे ए बाबद रु आम आलोचना करिबा तबे वर्तमान आम सहित जोड़ी होछंती दिल्ली रु आम प्रतिनिधि गगन विश्वाल जोड़ी होछंती गगन को पाख को जीवा पई चाहिबी प्रथमे गगन गोटे सुंदर नियम आसी आमे जदि अधिक कौटी असुरक्षित निजक मन करू से हूँ रास्ता जत आमे जान बाहन जाऊे कौन सी जगह को यात्रा करूचे से सब समस्त मनरे भय थाए घर बाहर मात्रे आमे समस्ते भगवान को प्रार्थना करूँ जे जाकि केमती सुरक्षित हिसाब से फेरबू आदि सांगे छोट पा था खास करी से समय आउटे आम अधिक संवेदनशील एवं आउ टे अधिक सचेतन हो आई वर्तमान सरकार गाइडलाइन आणुंट आए गाइडलाइन हूँ जे जो मैंने नियम मानती ना जो मैंने अधिक सचेतन हूँ ना से ये बेस प्राचुर्य रेबे कौन ए नियम एवं केमी यहाँ पालन करेंगे अभिभावक से बाबद जाना जो मैंने जाते तार जिते बाइक जिते एक्सीडेंट सम्मुखीन होने छोट पाने एक्सीडेंट बहुत मृत्युमुखर पड़ते तेणु से रिपोर्ट आधार में बर्तमान केन्द्र सरकार गोटे चिठा गाइडलाइन प्रस्तुत करश्चित भाव खूब शीघ्र लागू होने मतामत विभिन्न संस्था ठू बर्तमान मगा जा तेणु निश्चित भाव यार कार्य रूपरेख जी देखिए बहुत सुंदर भाव में सेक भल कथागुड़ी मेनसन कर सबु गाड़ियान मानक शुणार आवश्यकता रही कहीं देखिए आपन जत लंग जा लंग जात करते देखिए अनेक समय देखिए पिलाटी शु पड़ता है तेणु पिलाटी जत
ଶୋଇ ପଡେ, ତେଣୁ ତାକୁ ଧରିବା ବା ତାକୁ ଧରିକି ରଖିବା ଜଣେ ମା ପାଇଁ ବା ଯିଏ ପଛର ଧରିକି ରଖିବା ଜଣେ ମା ପାଇଁ ବା ଯିଏ ପଛର ଅନ୍ୟ କେହି ଜଣେ ଯଦି ବସୁଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଏ ଏବଂ ଅନେକ ସମୟରେ ଦେଖିବେ ପିଲାଟି ଯେତେବେଳେ ଶୋଇ ପଡ଼ିଥାଏ ତାକୁ ଉପରକୁ ଟେକି ନିଅନ୍ତି ହଠାତ୍ କରି, ଅନେକ ସମୟରେ ଦେଖିଛେ ପିଲାମାନେ ମଧ୍ୟ ଗଳି ପଡ଼ନ୍ତି, ଅନେକ ସମୟରେ ଯେତେବେଳେ ଆମେ ଲଞ୍ଚ କିମ୍ବା ଡିନର କରିକି ଯେତେବେଳେ ରାତିରେ ଯାତ୍ରା କରୁଛୁ ପଛପଟରେ ଯିଏ ବସିଥାଏ ତାକୁ ଅନେକ ସମୟରେ ନିଦ ମଧ୍ୟ ଆସିଥାଏ ଯଦି ତାଙ୍କ କୋଳରେ ଛୋଟ ପିଲା ଥିବେ, ତେଣୁ ସେ ଦୁଇ ଜଣ ଯାକ ଗଳି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ହେଲମେଟ୍ ଥିବ ଉଭୟଙ୍କ ପାଖରେ ହେଲମେଟ୍ ଯଦି ଥାଏ ତେଣୁ ସେମାନେ ନିଶ୍ଚିତ ଭାବେ ସେଫ୍ରେ ରହିବେ, ତେଣୁ ସେଥିପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗତକାଲି ମଧ୍ୟ ଟ୍ୱିଟ୍ କରିକି ଏ ବିଷୟରେ ଗୋଟେ ସବିଶେଷ ତଥ୍ୟ ଦେଇଥିଲେ ଯେ ୟାକୁ ନେଇକି କୌଣସି ବ୍ୟକ୍ତିବିଶେଷ ଦ୍ୱିମତ ହେବାର ଆବଶ୍ୟକତା ନାହିଁ, ବହୁତ ସୁନ୍ଦର ଭାବରେ ତାକୁ ମଧ୍ୟ ପ୍ରସ୍ତୁତ କରାଯିବ। ଦେଖିବେ ଯେଉଁ ହେଲମେଟ୍ଟି ମଧ୍ୟ ଛୋଟ ପିଲାମାନଙ୍କ ପାଇଁ ଆସିବ, ସେମାନେ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଛୋଟ ପିଲାଙ୍କୁ ଶୀତ ଲାଗେ ଆମେ ତ ଟୋପି ପିନ୍ଧେଇ ଦେଉ, ଚିନ୍ମୟ ଆପଣ ନିଜେ ମଧ୍ୟ ଜାଣିଥିବେ ଆପଣଙ୍କର ଛୋଟ ପିଲା ଅଛନ୍ତି ତାକୁ ସେମାନେ କାଢ଼ିକି ଫିଙ୍ଗି ଦିଅନ୍ତି, କିନ୍ତୁ ଇଏ ହେଲମେଟ୍ଟି ଏଭଳି ଭାବେ ପ୍ରସ୍ତୁତ କରାଯିବ ବହୁତ ଆକର୍ଷଣୀୟ ହେବ ଏବଂ ଛୋଟ ପିଲା ମଧ୍ୟ ପିନ୍ଧିବା ପାଇଁ ଚାହିଁବେ, ତେଣୁ ସେଥିପାଇଁ ବହୁତ ହାଲକା ହେଲମେଟ୍ଟି ପ୍ରସ୍ତୁତ କରାଯିବ ଏବଂ ତା ସମ୍ପୂର୍ଣ୍ଣ ରୂପେ ଯେଉଁ ହେଭି ନାଇଲନ୍ ରହିଛି ଯେଉଁଟାକି ବଡ଼ ଲୋକଙ୍କ ପାଇଁ ତିଆରି କରାଯାଉଛି ସେହି ମେଟେରିଆଲରେ ମଧ୍ୟ ଏହାକୁ ତିଆରି କରାଯିବ ଏବଂ ଏୟାର ଫିଲ୍ଟରେସନ୍ ବ୍ୟବସ୍ଥା କରାଯିବ ଯେଉଁଟାକି ତାଙ୍କୁ ଗରମ ଲାଗିବନି ବା ସେମାନେ ମେହସୁସ୍ କରିବେନି ଯେ ସେମାନେ କିଛି ଗୋଟେ ହେଭି ଜିନିଷ ମୁଣ୍ଡରେ ପିନ୍ଧୁଛନ୍ତି ଯାହାଫଳରେ ସେମାନେ ୟାକୁ କାଢ଼ିକି ଫିଙ୍ଗିବେ, ତେଣୁ ଏଥିରେ ମଧ୍ୟ ବେଶ ହଲମାର୍କ ରହିବ ଯେମିତିକି ବଡ଼ ଲୋକଙ୍କ ପାଇଁ ରହୁଛି, ତେଣୁ ନିଶ୍ଚିତ ଭାବେ ଇଏ ଏକ ଗୋଟେ ସଡ଼କ ସୁରକ୍ଷା ଉପରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି, କାହିଁକିନା ଅନେକ ସମୟରେ ଆମେ ଦେଖୁ ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ପାଇଁ ଯାତ୍ରା କରୁଛନ୍ତି ଖାମଖିଆଲି ମନୋଭାବ ନିଅନ୍ତି, ଖାସ୍ କରି ମହିଳାମାନେ ସେମାନେ ମଧ୍ୟ ନିଜେ ହେଲମେଟ୍ ପିନ୍ଧନ୍ତି ନାହିଁ, ତେଣୁ ନିଶ୍ଚିତ ଭାବେ ଯଦି ସେମାନେ ନିଜ ପିଲାର ସୁରକ୍ଷା ଚାହୁଁଥିବେ ତେଣୁ ପ୍ରତି ଗାର୍ଡିଆନ୍ ଏହାକୁ କ୍ରୟ କରିବେ ଏବଂ ଯେହେତୁ ଫାଇନ୍ର ବ୍ୟବସ୍ଥା କରାଯିବ ତେଣୁ ସମସ୍ତେ ବାଧ୍ୟତାମୂଳକ ମଧ୍ୟ ହେବେ, ବାଧ୍ୟ ହେବେ ଯେହେତୁ କାହାରି ବି ଇଚ୍ଛା ନଥାଏ ଫାଇନ୍ ଦେବା ପାଇଁ। ଚିନ୍ମୟ ନିଶ୍ଚିତ ଭାବରେ ଗଗନ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଶିଶୁମାନଙ୍କ ପାଇଁ ବର୍ତ୍ତମାନ ସଡ଼କ ସୁରକ୍ଷା ନିୟମରେ ଗୋଟିଏ ନୂଆ ଆଇନ ଆସୁଛି ଯାହା ଅଭିଭାବକମାନେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଗଗନ ଆପଣଙ୍କ ପାଖକୁ ଫେରିବି, ନିହାରିକା ମଧ୍ୟ ନ୍ୟୁଜ୍ରୁମ୍ରେ ରହିଛନ୍ତି ମୋ ସହଯୋଗୀ। ନିହାରିକା, ଖାସ୍ କରି ଆପଣ ମଧ୍ୟ ଜଣେ ମାଆ, ବହୁତ ସମୟରେ ଅନୁଭବ କରିଥିବେ ଏ କଥାକୁ ଯେ ପିଲାମାନଙ୍କୁ ବାଇକ୍ରେ ନେଇଗଲେ ଅନେକ ସମୟରେ ଅଭିଭାବକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଖାସ୍ କରି ଯେମିତି ଗଗନ କହୁଥିଲେ ଯଦି ନିଦ ଲାଗୁଛି ପିଲାକୁ ଏବଂ ପିଲା ମଧ୍ୟ କିମ୍ବା ଆପଣ ଅନେକ ଗହଳିପୂର୍ଣ୍ଣ ରାସ୍ତାରେ ଯାଉଛନ୍ତି, ଯଦି କେଉଁଠି କିଛି ବି ଅସୁବିଧା ହେଉଛି ପିଲାଟି ଗଳି ପଡ଼ିବାର ଚାନ୍ସେସ୍ ଅଛି, କାରଣ ବଡ଼ ଲୋକଙ୍କର ଗୋଡ଼ ଲାଗିଯାଏ କିନ୍ତୁ ପିଲାଙ୍କ କ୍ଷେତ୍ରରେ ସେଭଳି ନଥାଏ, ଆଉ ଖାସ୍ କରି ପିଲାମାନଙ୍କ ବଡି ଅଧିକ ସେନ୍ସିଟିଭ୍ ହୋଇଥାଏ ଯେଉଁଥିପାଇଁ କି ସେମାନଙ୍କୁ ଅଧିକ ହାର୍ମଫୁଲ୍ ଅଟେ, ଆଉ ଯେଉଁ ନିୟମ ଆସୁଛି ଏ ନିୟମକୁ ଅତି ସ୍ୱାଗତଯୋଗ୍ୟ କରାଯାଇଛି, କିନ୍ତୁ ୟା ଭିତରେ ଯେଉଁ ହେଲମେଟ୍ କଥା କୁହାଯାଉଛି ବାସ୍ତବିକ ଭାବରେ ଲୋକମାନେ କେତେ ସଚେତନ ହେବେ, ଅଭିଭାବକ କେତେ ସଚେତନ ହେବେ, କାରଣ ଆପଣ ଏବେ ବି ଅନୁମାନ କରୁଥିବେ ଯେ ବଡ଼ ଲୋକଙ୍କ ବା ବୟସ୍କ ଲୋକଙ୍କ ପାଇଁ ମଧ୍ୟ ସମାନ ନିୟମ ରହିଛି, ଯଦି 18 ବର୍ଷରୁ କେହି ଅଧିକ ଗାଡ଼ି ଚଳାଉଛନ୍ତି କିମ୍ବା ପଛରେ କୌଣସି ଲୋକ ବସିଛନ୍ତି ଉଭୟଙ୍କ ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ ହୋଇଛି, ଇଏ ସବୁ ଗାଇଡ୍ଲାଇନ୍ ସମସ୍ତେ ଜାଣିଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଏହାକୁ ମାନୁନାହାନ୍ତି, କେମିତି ଦେଖୁଛନ୍ତି ଯେ ଲୋକମାନେ ଏହାକୁ କେମିତି ଗ୍ରହଣ କରିବେ, ସମସ୍ତେ କେମିତି ସଚେତନ ହେବେ, ଇଏ ବାବଦରେ କ'ଣ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି? ଭାବରେ ଚିନ୍ମୟୀ ଯେମିତି ଆପଣ କହିଲେ ଆଉ ଗଗନ ବି କହୁଥିଲେ, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ପରିବହନ ମନ୍ତ୍ରାଳୟ ତରଫରୁ, କିନ୍ତୁ ତା ପୂର୍ବରୁ କହିବି ଯେ ଏଇ ଯେଉଁ ଆସିଲା ପଦକ୍ଷେପ ତା ପଛରେ କ'ଣ ରହିଛି, ଯେ କ'ଣ ପାଇଁ ମନ୍ତ୍ରାଳୟ ବର୍ତ୍ତମାନ ଭାବିଲେ, ସବୁଠୁ ବଡ଼ କଥା ହେଉଛି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ତରଫରୁ ଯେଉଁ ରିପୋର୍ଟ ଆସିଛି କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ ଆମ ଦେଶରେ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି କେବଳ ସଡ଼କ ଦୁର୍ଘଟଣାରେ। ସେଥିରୁ ଏଠି ମୁଁ ଯେମିତି ଗୋଟେ ଛୋଟ ଡାଟା ଦେବାକୁ ଚାହୁଁଛି, 2019 କଥା ଯଦି ଆମେ ଚିନ୍ମୟ କହିବା, ସଡ଼କ ଦୁର୍ଘଟଣାରେ 11,168 ଶିଶୁଙ୍କର ମୃତ୍ୟୁ ଘଟିଛି। ଆଉ ଗୋଟେ ସିମ୍ପଲ୍ ଡାଟା ଆସିଛି ଯେଉଁଟାକି କୁହାଯାଉଛି ଦେଶରେ ପ୍ରତ୍ୟେକ ଦିନ ପ୍ରାୟ 31 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି ସଡ଼କ ଦୁର୍ଘଟଣାରେ। ଯଦି ଆମେ ଏସବୁ ଡାଟାକୁ ଦେଖୁଛେ, ତେଣୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସଡ଼କ ମନ୍ତ୍ରାଳୟ ତରଫରୁ ଯେମିତିକି ଆଜି ନୀତିନ ଗଡ଼କରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ବର୍ତ୍ତମାନ ପାଇଁ ଆଗକୁ ଏହି ନିୟମକୁ ପର୍ଟିକୁଲାର୍ଲି ପିଲିୟନ୍ ରାଇଡ଼ର ଯାହାକୁ କୁହାଯାଏ, ଯେ କି ପଛରେ ପିଲାମାନେ ବସୁଛନ୍ତି, ବିଶେଷ ଭାବରେ 9 ମାସରୁ 4 ବର୍ଷ ବୟସର ପିଲା, 9 ମାସର ପିଲାର ବା କେତେ ବୁଦ୍ଧି ଥିବ ଆପଣ ଚିନ୍ତା କରନ୍ତୁ, ତଥାପି ପ୍ୟାରେଣ୍ଟସ୍ ମାନେ ବା ତଥାପି ଅଭିଭାବକ ମାନେ ଆପଣ ଯେମିତି କହିଲେ ପଛରେ ବସେଇ ବା ଆଗରେ ଛିଡ଼ା କରି ପିଲାକୁ ଯାତ୍ରା କରୁଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ଏଇ ନିୟମ ଆସୁଛି, ଆଉ ନିୟମରେ ସବୁଠୁ ବଡ଼ କଥା ଆସୁଛି ଯେ ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ସର୍ବାଧିକ ଫୋକସ୍ ରହୁଛି ଯେ ସେ ନିଜେ ହେଲମେଟ୍ ପିନ୍ଧିବେ
ଆଉ ବର୍ତ୍ତମାନ ଯେମିତି କହୁଥିଲେ ଡିଟେଲ ଭାବରେ ଗଗନ କହୁଥିଲେ ଯେ ଯେଉଁ ପ୍ରକାର ହେଲମେଟ୍ ଛୋଟ ପିଲାଙ୍କ ପାଇଁ ତା ସେମାନେ ପିନ୍ଧିବେ ଆଉ ସେଇଟା ଅଲରେଡ଼ି ଆଭେଲେବୁଲ୍ ହେବ ଆଉ ଯେମିତିକି ତା'ର ତିଆରିଟା ହାଲକା ହେବ ଛୋଟ ପିଲା ପିନ୍ଧିପାରିବ ତା ସହିତ ଆଉ ଗୋଟେ ଜିନିଷ ଅଛି ଗୋଟେ ଜ୍ୟାକେଟ୍ ଯେଉଁଟାକି ଗୋଟେ ବଡି ଗିୟର୍ ଯେଉଁଟାକି ହାରନେସ୍ ବୋଲି ଏଠି କୁହାଯାଇଛି ମନ୍ତ୍ରାଳୟ ତରଫରୁ ସେଇ ଜ୍ୟାକେଟ୍ଟା ଯେଉଁମାନେ ଯଦି ଆପଣ କୁହନ୍ତୁ 9 ମାସର ପିଲା ବା ବର୍ଷକର ପିଲା ବା ମ୍ୟାକ୍ସିମମ୍ 2 ବର୍ଷର ପିଲା ହୁଅନ୍ତୁ ଆପଣ ଯଦି କହନ୍ତୁ ଯଦି ତାକୁ ଆପଣ ପଛରେ ବସେଇବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ବଡି ସହିତ ସଂଲଗ୍ନ ସେ ଜ୍ୟାକେଟ୍ଟା ରହିବ ଦ୍ୟାଟ୍ ମିନ୍ସ ଆପଣଙ୍କ ବଡିକୁ ଧରିକି ସେ ଜ୍ୟାକେଟ୍ଟା ରହିବ ଇନ୍ କେସ୍ ଆପଣ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ସେତେବେଳେ ପିଲା ଛିଟକିକି ପଡ଼ିଯିବନି ପିଲା ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବ ଏଇଟା ହେଉଛି ତା'ର ଏକ୍ଜାକ୍ଟଲି ଯେଉଁ ଜ୍ୟାକେଟ୍ ବିଷୟରେ କହିବା ହେଲମେଟ୍ ବିଷୟରେ ଆମେ ଅଲରେଡ଼ି କହିସାରିଛନ୍ତି ଗଗନ କିନ୍ତୁ ତାପରେ ସବୁଠୁ ବଡ଼ କଥା ହେଉଛି ଯଦି ସ୍ପିଡ୍ କଥା ଆସୁଛି 40ରୁ କମ୍ ସ୍ପିଡ଼୍ରେ ଚଳେଇବେ ଆଉ ଯଦି 40ରୁ ଅଧିକା ସ୍ପିଡ଼୍ ଯାଏ ଗାଡ଼ି ତାହେଲେ ସବୁଠୁ ବଡ଼ କଥା ହେଉଛି ଜୋରିମାନା 1000 ଟଙ୍କାର ଦିଆଯିବ ବୋଲି ସେ କଥା କୁହାଯାଇଛି ତା ସହିତ ସବୁଠୁ ବଡ଼ କଥା ହେଉଛି 3 ମାସ ପାଇଁ ଆପଣଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ ତେଣୁ ଖୁବ୍ ସୁନ୍ଦର କଥା କହିଲେ ନିହାରିକା ଯେ ଏଭଳି ଜରିମାନା ବା ଏଭଳି ଦଣ୍ଡବିଧାନ ମଧ୍ୟ ରହିଛି ଯଦି ଆପଣ ଇଏ ରୁଲ୍ସକୁ ଫଲୋ ନ କରୁଛନ୍ତି ପରବର୍ତ୍ତୀ ସମୟରେ ନିହାରିକା ଆପଣଙ୍କ ପାଖକୁ ଫେରିବି କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ସମିତିର ସମ୍ପାଦକ ପ୍ରକାଶ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବୁ ଶ୍ରୀଯୁକ୍ତ ମହାପାତ୍ର ବର୍ତ୍ତମାନ ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ଇଏ ସଡ଼କ ସୁରକ୍ଷା ନିୟମକୁ ଆପଣ କେମିତି ଦେଖୁଛନ୍ତି ଆଉ ଖାସ କରି ଏହାକୁ ଲାଗୁ କରାଯିବା ପାଇଁ ଆଉ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନମସ୍କାର ଧନ୍ୟବାଦ ଆପଣଙ୍କ ଏଇ ଯୋଉ ପ୍ରଶ୍ନଟା ପଚାରିଛନ୍ତି କେନ୍ଦ୍ର ସରକାରଙ୍କର ତ ପ୍ରତିବର୍ଷ ନୂଆ ନୂଆ ମୋଟର ଭେହିକଲ ଲାଇନରେ ପରିବର୍ତ୍ତନ କରାଯାଉଛି ଆଗରୁ ଦେଖିବାକୁ ଗଲେ ହେଲମେଟ ପିନ୍ଧିବା ଗୋଟେ ଟୁ ହ୍ୱିଲର ମାନଙ୍କ ପାଇଁ କମ୍ପଲସରି ଥିଲା ଏବଂ ଭୁବନେଶ୍ୱର ଭିତରେ ଯେତେବେଳେ ଅଟୋମେଟିକଲି ଯେତେବେଳେ କମ୍ପଲସରି ହେଲା ଏବଂ ପିଲିଅନ ରାଇଡର ମାନଙ୍କ ପାଇଁ କମ୍ପଲସରି ହେବା ଆରମ୍ଭ ହେଲା ପିଲିଅନ ରାଇଡର ମଧ୍ୟ ବି ହେଲମେଟ ପିନ୍ଧିବା ଆରମ୍ଭ କଲେ ତ ସେଥିରେ କିଛି ଦ୍ୱିମତ ନାହିଁ ଆଉ କଥା ରହିଲା ଯୋଉ ଯୋଉ ଏଣ୍ଟାର୍ଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଷ୍ଟାଟିଷ୍ଟିକ୍ସ ବାହାରିଛି ଯେ ପ୍ରତ୍ୟେକ ଦିନ 31 ଜଣ ପିଲା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ସେଇଟା ବି ହଉଛି ବାସ୍ତବତା କଥା ଅତ୍ୟୁକ୍ତି ଭାବ ଇଏରେ କରିବାର ନାହିଁ କିନ୍ତୁ କଥାଟା ଉଠୁଛି ଯେ ଗୋଟିଏ ସ୍କୁଟରଟାରେ ଯଦି ତାର ସେ ମା ଚଲେଇକି ଯାଉଥିବ ତାର 2ଟା ପିଲା ଥିବ ତ ସେ ଗୋଟିଏ ପିଲା କଥାଟାକୁ ଏଠି ଉଠୁଛି ଯଦି ଗୋଟିଏ ପିଲା ବସିକି ଯାଉଥିବ ଦେନ୍ ଓନ୍ଲି ତାର ସିଟ୍ ବେଲ୍ଟ କହି ଦିଆଯାଇପାରେ ଆମ ଗାଡ଼ିରେ ଯେମିତି ସିଟ୍ ବେଲ୍ଟ ରହିଥାଏ ଏଇଟା ମୋଟର ସାଇକେଲ ପାଇଁ ସିଟ୍ ବେଲ୍ଟ ବଡିର ସିଟ୍ ବେଲ୍ଟ ବଡି କଭର କରିକି ତାର ମା ସହିତ ଏଇଟା ଆଟାଚ କରିବା ପାଇଁ ଗୋଟେ ପ୍ରୋଭିଜନିଂ କରାଯାଇଛି ତାପରେ ରହିଛେ ସ୍ମଲ୍ ହେଲମେଟ ହେଲମେଟଟାକୁ ପିନ୍ଧିବାର ବାଧ୍ୟତାମୂଳକ କରିଛନ୍ତି ପିଲାମାନେ ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ଯେ ବର୍ତ୍ତମାନ ଅବିକା ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଲମେଟ ବି ମା ମାନେ ଓ ବାପା ମାନେ କିଣିବା ପାଇଁ ଆରମ୍ଭ କରିଲେଣି ତ ନିଶ୍ଚିନ୍ତ ଭାବରେ ପରିବହନ ବିଭାଗ ଏବଂ କେନ୍ଦ୍ର ସରକାର ଏ ଭାବରେ ଚିନ୍ତିତ ଅଛନ୍ତି କିନ୍ତୁ ବାସ୍ତବ କ୍ଷେତ୍ରରେ ସଡ଼କ ଦୁର୍ଘଟଣାଟାକୁ କେମିତି କମାଯାଇପାରିବ ସେ ସମ୍ପର୍କରେ ବେଶୀ ରାଜ୍ୟ ସରକାର ଦୃଷ୍ଟି ଦେଇନାହାନ୍ତି ଏପର୍ଯ୍ୟନ୍ତ ଆମର ସଡ଼କ ସୁରକ୍ଷାକୁ ଯଦି ଆମେ ଦୃଷ୍ଟି ଦେବା 4ଟା ଦିଗରେ ଦୃଷ୍ଟି ଦେବା ଗୋଟିଏ ହେଲା ଆୱାରନେସ୍ ହେଲା ଏଜୁକେସନ ହେଲା ଆଉ ଗୋଟେ ରହିଲା ଏନ୍ଫୋର୍ସମେଣ୍ଟ ହେଲା ଦ୍ୱିତୀୟ କଥା ହେଲା ରୋଡ୍ ଇଞ୍ଜିନିୟରିଂ ହେଲା ଆଉ ଚତୁର୍ଥ ହେଲା ଏମର୍ଜେନ୍ସି କେୟାର ଆମେ ସବୁବେଳେ ଦେଖୁଛେ ଯେ ଏମର୍ଜେନ୍ସି କେୟାରଟାକୁ ଆମେ ପ୍ରାୟୋରିଟି ଦଉଛେ କିନ୍ତୁ ଏଜୁକେସନଟାକୁ ଆମେ ଦଉନେ ତ ଆମେ ଏଜୁକେସନଟାକୁ ଯଦି ଆମେ ତାକୁ ପ୍ରପର୍ଲି ଇଣ୍ଡିଆରେ କମ୍ପଲସରି ହବନି ବର୍ତ୍ତମାନ ଦେଖନ୍ତୁ ହେଲମେଟଟାକୁ କମ୍ପଲସରି କରିଦେଲେ କିନ୍ତୁ ଏଜୁକେସନଟାକୁ କମ୍ପଲସରି କରୁନାହାନ୍ତି 9 ମାସର ପିଲାଟାକୁ ଏବଂ 4 ବର୍ଷ ପିଲା ଭିତରେ ଯଦି ଗୋଟେ ଟୁ ହ୍ୱିଲର ବସେଇକି ନେଇକି ଯାଉଥିବ ଏବଂ 2ଟା ପିଲାଟାକୁ ସେ ବସେଇକି ନେଇକି ଯିବ କେମିତି ତ ସେଇଟା କେତେ ଗୁଡ଼େ ଦ୍ୱନ୍ଦ୍ୱ ଆସିପାରେ ପରବର୍ତ୍ତୀ ସମୟ ଭିତରେ ତାପରେ ଅଟୋମେଟିକଲି ଏଇସବୁ ଜିନିଷଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କିନ୍ତୁ କଥା ହଉଛି ଯଦି ଏନ୍ଫୋର୍ସମେଣ୍ଟ ମାଧ୍ୟମରେ ପେନାଲ୍ଟି ଆପଣ ଯୋଗିବେ ତା ଭିତରେ ସେ ନିଶ୍ଚିନ୍ତ ଭାବରେ ଏଇଟା ଆଉ ଗୋଟେ ବଡ଼ ଫ୍ୟାମିଲି ମାନଙ୍କର ପାଇଁ ହେଇଯିବ ଶ୍ରୀଯୁକ୍ତ ମହାପାତ୍ର ଅନେକ ସମୟରେ ଦେଖାଯାଇଛି ଆପଣ ଦେଖନ୍ତୁ ସାଧାରଣତଃ ଯେତେବେଳେ ନୂଆ ନିୟମ ଲାଗୁ କରାଗଲା
যে খাস করে ট্রেলরের যদি আপনার দুই জন বি যাচ্ছেন তাহলে দুই জন যাক হেলমেট পিঁধা আবশ্যক। কিছু লোকঙ্ক ক্ষেত্রে এসবুকু আকসেপ্ট করা বহুত গোটে লম্বা সময়ের ব্যবধান লাগিলা। আজ বি আপনার দেখুন রাস্তায় অনেক লোক যাবে যান পাখানে যে ড্রাইভ করুব সেই হেলমেট পিঁধিব, পছরে বসি ব্যক্তি হেলমেট পিঁধি নথিব এবং সে গলা বাট খোঁজতে যে কেমতি গড়িকি যাব। প্রথম কথা হচ্ছে লোক সচেতন হবার আবশ্যকতা রয়েছে, যেটি লোকে সচেতন না সরকার যেতে চেষ্টা কলে এটি কোণী প্রকার কার্যপন্থা আপনাই পারে না। আপনি কথা আপনার কহিলেন যদি পেনাল্টি বি নৌঁচ লোক মানে ভয় মধ্য রুনি। আউ গোটে কথা দেখন্তু, আপন পেনাল্টি কথা কো মু বেছি এমফাসিস দউ নাই। মু মু প্রথম কথা কউছি, প্রথম এডুকেশন কনসার্ন সভা উচিত, কিন্তু এডুকেশনটাকু সেমানে কাই প্রায়োরিটি দউ নাহান্তি, তাকু কিয়ে মনা কলা। তারপরে দ্বিতীয় কথা রহিলা, আউ রহিলা আপনকর গোটে বহুত ইম্পর্টেন্ট কথা কউছি, ইন্ডিয়ারে যেতে টু হুইলর গাড়ি ম্যানুফ্যাকচারিং হউছি সেমানকর সেমিতি ডবল হেলমেট রাখিবা পেই কিছু প্রভিজন করা যায় নাই। কেন্দ্র সরকার সে প্রভিজনটাকু সেটা ইন্ট্রোডাকশন কাই কলেনি, সেটাকু কিয়ে মনা কলা করিবা পেই। কিন্তু কথাটা উঠুছি, মু মনে কর যদি মু গোটে মা হইছি, তা সাগরে দুইটা পিলা বসিবে, তা সবুবেল পেই সে হেলমেটটাকু রহিবাকু পড়িব গোটে ডিকি ভিতরে, তার গোটে প্রভিজন রহিবা কথা। সে প্রভিজনটা কোউটি করিলে? আচ্ছা, কিন্তু ল হিসাবরে করি দেলে যে আমার সেকশন মোটর ভেহিকল সেকশন হিসাবরে আমার তাদের গোটে এন্ডোর্সমেন্ট পাস করিদেলে যে কম হয়েযিব, কিন্তু তার বাস্তবিকতা খরচটা যে মোটর সাইকেল টু টু হুইলর মানে ম্যানুফ্যাকচারিং অছন্তি সেমানে সে প্রভিজনটা করুনাহান্তি কাহিঁকি তাহলে। আচ্ছা, নিহতি ভাবে শ্রীযুক্ত মহাপাত্র আপনার মতরে কোণ হবা আউ কোণ এথিরে যাহা টিকে ত্রুটি বিচ্যুতি রয়েছে ই সবরে কোণ পরিবর্তন হলে হয়তো লোক মানে ইহাকু সহজে আকসেপ্ট করিবে এবং সরকার যে উদ্দেশ্য নেইকি যোজনা কু লাগু করছন্তি ইয়ে নিয়ম কু লাগু করছন্তি তাহা মধ্য সফল হব। নিয়মটা লাগু করিবাকু সফল করিবা পই রাজ্য সরকারক উপরে নির্ভর করে। এই গোটে প্রস্তাবটা দিয়া যাইছি, প্রস্তাবটা গ্রহণ কত দূর রাজ্য সরকার গ্রহণ করিবে এবং লোকমানে কেতে সচেতনতা হেবে এবং লোককু সচেতনতা করিবা পই বিভাগ কেতে আগ্রহ প্রকাশ করিব এবং পরবর্তী সময়ে ইয়ার ডেভেলপমেন্টটা কেমিতি হব সে ব্যবস্থা তো রাজ্য সরকারক পাখে নাহি বর্তমান সুদা। আজিকে এই 16 বর্ষ ভিতরে মু আমি কাম করিলুনি, 16 বর্ষ ভিতরে আমি সবুবেলে কহি আসিছু যে এডুকেশন অ্যাওয়ারনেস টাকু ইম্পর্টেন্স টাকু আগ দিওন্তু, রোড ইঞ্জিনিয়ারিং টাকু নেক্সট আপন ইঞ্জিনিয়ারিং দউচি, রোড রে যতলে ন্যাশনাল হাইওয়ে এবং স্টেট হাইওয়ে সে তাঙ্কর ইন্টারেস্ট কিছি নাহি রোড সেফটি উপরে। রোড সেফটি কমিটি যতলে বসে সেতলে রোড রো ওনিং অথরিটি সে মানে ইমিডিয়েটলি আসন্তি, সেটিকি ন্যাশনাল অথরিটি বি সে আসন্তি। কিন্তু কথা হচ্ছে বাস্তব ক্ষেত্রে এডুকেশন যে জিনিসটা আসা কথা পিলামানক দেহরে গোটে সচেতনতা, আপনার সবুবেলে সচেতনতা কহি আসলে আপনার এই যে লাইভ প্রোগ্রাম হেলা বেড়ে সচেতনতা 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 কহি আসলে, কিন্তু সচেতনতা আরম্ভটা কোটু হুয়ে এডুকেশন রু হুয়ে, কিন্তু এডুকেশন তো আমার কোহা যাইনি যে রোড সেফটিটা গোটে প্রায়োরিটি সবজেক্ট আমি দবা। তো এইগুলা সবজেক্ট যদি গোটে জিনিস রহুছি অছিন্ডা জিনিস রয়েছে যেটা কহা এটি ঠিক হব না বলে মনে করুছি, কিন্তু রাজ্য সরকারকর অনেক বিজ্ঞ অধিকারী মানে অছন্তি বিজ্ঞ অফিসর মানে অছন্তি, সেমানে নিশ্চিন্ত ভাবরে আকু কেমিতি উপস্থাপনা করিবে এবং রাজ্যরে কেমিতি দুর্ঘটনা কমিব আমি তো দেশটাকু আমি দেখি পারিবনি, আমি সবুবেলে দেখিবা আমার রাজ্যর কথা দেখিবা, আমার রাজ্যর যদি দুর্ঘটনা নিশ্চিন্ত ভাবরে কম হইযিব আমি ভাবিবু হিউম্যান রিসোর্সেসটা আমার বহুত ইমপ্রুভমেন্ট হইগলা, কিন্তু সে দৃষ্টিকু দেখিবা দরকার হচ্ছে রাজ্য সরকার, রাজ্য সরকার পরিবহন বিভাগটাকু আকু কেমিতি নেবে সচেতনতা করাইবে, কেতে মাস কমিউনিকেশন করাইবে এবং কেতে মাত্রার লোকমানক পাখে এটা পৌঁছি পারিব, গ্রামাঞ্চলরে কেমিতি পৌঁছি পারিব, এটা লিমিটেড টু অনলি সহর কি গ্রামাঞ্চলরে, আপন গ্রামাঞ্চলরে ট্রাফিক ব্যবস্থা একদম ভয়ঙ্কর অসুবিধা কহিলে অত্যুক্তি হব নাই, সেটি নাহি কহিলে চলে। আপনার চালন্তু, আপনার চাঁদপুর যাবে, টাঙ্গি যাবে, এপটে চৌদ্বার যাবে, সেপটে ভদ্রক যাবে, আপনার চণ্ডীখোল যাবে, আপনার দেখিবে সেটি সবু আপনার ডবল হেলমেটর প্রভিজনটা সেটি কেবে ইমপ্লিমেন্টেশন হইপারি নাই, কিন্তু এটা এই দৃষ্টিটা মোর খালি এটি এটি অনুরোধ রয়েছে আপনার মাধ্যমে যে এটা গোটে সচেতনতা আরম্ভ করা আবশ্যকতা আছে, এডুকেশনটাকু প্রায়োরিটি দেওয়া দরকার আছে, তারপরে জন অনলি এমার্জেন্সি কেয়ার, তারপরে এনফোর্সমেন্ট, তারপরে
ଅଧାରେ ରହିଯାଏ ତାହେଲେ ବାସ୍ତବିକ ଭାବରେ ଇଏ ସବୁ ନିୟମ ଯୋଉ ସରକାର କରୁଛନ୍ତି ସୁରକ୍ଷା ପାଇଁ ଇଏ ସବୁ ଗୁଡିକ ସଫଳ ହେଇପାରୁନି। ଏବଂ ଖୁବ ସୁନ୍ଦର କଥା କହିଲେ ଯେ ଏଜୁକେସନ କଥା କହିଲେ, ରୋଡ ଇଞ୍ଜିନିୟରିଂ କଥା କହିଲେ, ଅନ୍ତତଃ ଆଶା କରୁଛୁ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ବୁଦ୍ଧିଜୀବୀ ମାନେ ରହିଛନ୍ତି କିମ୍ବା ସରକାର ଏ ଯୋଜନାକୁ ଯେବେ ବି ବା ଏ ନିୟମକୁ ଯେବେ ବି ଲାଗୁ କରିବେ ତା ପୂର୍ବରୁ ମଧ୍ୟ ଏଥିରେ କ'ଣ ବିଚ୍ୟୁତି ରହିଛି, ଏଥିରେ ଆଉ କ'ଣ ଆଡ୍ କରାଗଲେ ହୁଏତ ଲୋକମାନେ ନିୟମକୁ ମାନିବା ପାଇଁ ଆଉ ଟିକେ ସେମାନଙ୍କ ପାଇଁ ସହଜ, ଲୋକ ଏହାକୁ ଖୁବ୍ ସହଜରେ ଆକ୍ସେପ୍ଟ କରିବେ, ଖୁସିରେ ଆକ୍ସେପ୍ଟ କରିବେ, ଇଏ ସବୁ ବାବଦରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ଗଗନଙ୍କ ପାଖକୁ ଫେରିବା। ଗଗନ, ଆପଣ ବୋଧହୁଏ ଶୁଣୁଥିଲେ ଯେ ଶ୍ରୀଯୁକ୍ତ ମହାପାତ୍ର ଯେ ରହିଥିଲେ ସଡ଼କ ସୁରକ୍ଷା ସମିତିର ସମ୍ପାଦକ, ଅନେକ ଗୁଡ଼ିଏ ଲଜିକ୍ ପଏଣ୍ଟ ମଧ୍ୟ ସେ ଉଠାଇଛନ୍ତି ଯାହାକୁ ନେଇ ଅନେକ ସମୟରେ ଆମେ ଦେଖିଛେ ଯେ ଲୋକମାନେ ସଚେତନ ହୁଅନ୍ତିନି, ଲୋକଙ୍କ ପାଖରେ ଏଜୁକେସନ୍ ନାହିଁ। ସେ ଯେଉଁ କଥା କହିଲେ ଯେ ସଡ଼କ ସୁରକ୍ଷା ଉପରେ ଯଦି ସ୍କୁଲରେ ପିଲାମାନେ ପାଠ ପଢ଼ୁଥିବା ସମୟରେ କିଛି ଗୋଟେ ଟପିକ୍ ରୁହନ୍ତା, ଏଜୁକେସନ୍ରେ ଏହାକୁ ପୁରା ଗୋଟେ ଯୋଡ଼ାଯାଆନ୍ତା, ତାହେଲେ ଲୋକମାନେ ସଠିକ୍ ଭାବରେ ଜାଣିପାରନ୍ତେ। ଅନେକ ଦିଗ ରହିଛି ଯେଉଁଥିପାଇଁ କି ନିୟମକୁ ଲାଗୁ କରିବା ପୂର୍ବରୁ ଇଏ ସବୁ ଦିଗ ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ଗଗନ, ଦେଖନ୍ତୁ ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ ବହୁତ ଭଲ ଭଲ କଥା ସେ କହିଲେ, ଦୁଇ ଚାରିଟା ପଏଣ୍ଟକୁ ମଧ୍ୟ ମୁଁ ଆଡ୍ କରିବା ପାଇଁ ଚାହିଁବି ସେଥିରେ। ନିଶ୍ଚିତ ଭାବେ ଏଜୁକେସନ୍ ଆୱାରନେସ୍ କଥା ସେ କହିଲେ, ନିଶ୍ଚିତ ଭାବେ ଅନେକ କଥା ଚିନ୍ମୟୀ ଆମେ ମଧ୍ୟ ପାଠରେ ପଢ଼ିଛୁ ଯେ ରାସ୍ତାର ବାମ ପଟରେ ଚାଲିବା, ହେଲମେଟ୍ ପିନ୍ଧିବା, ଏସବୁ ପଢ଼ା ବହିରେ କେବଳ ସୀମିତ ହୋଇଯାଉଛି। ଯେଉଁ କଥା ସେ କହିଲେ ଛାତ୍ରଛାତ୍ରୀମାନଙ୍କୁ ଡେମୋ ଦେଖାଇବା, ଏକ୍ସିଡେଣ୍ଟର ଯେଉଁ ଅନେକ ସମୟରେ ଆମ ସମୟରେ ଯେଉଁ ଶିଶୁ ମେଳା ହୁଏ, ବିଜ୍ଞାନ ମେଳା ହୁଏ, ସେସବୁ କ୍ଷେତ୍ରରେ ମଧ୍ୟ ଏସବୁ ଇନିସିଏଟିଭ୍ ନେବା ଦରକାର। ଏହାକୁ ଗୋଟେ କମ୍ପଲସରି ଆଇଟମ୍ ହିସାବରେ ମଧ୍ୟ ସେଠି ପ୍ରଦର୍ଶିତ କରିବାର ଆବଶ୍ୟକତା ରହୁଛି। ଯେଉଁ କଥା ସେ କହିଲେ ବହୁତ ସୁନ୍ଦର କଥା କହୁଥିଲେ ଯେ ଆମେ ଯେତେବେଳେ ଚିତ୍ର ଦେଖୁ ସେତେବେଳେ ଭୁବନେଶ୍ୱର କଟକରେ ହିଁ ରହିଯାଏ। ସ୍ମାର୍ଟ ସିଟିର କଥା ବର୍ତ୍ତମାନ ଆସିଛି, ଦିଲ୍ଲୀ ହଉ ମୁମ୍ବାଇ ହଉ, ବଡ଼ ବଡ଼ ସହର କଥା ଆମେ କହୁଛୁ, କିନ୍ତୁ ଯେଉଁ କଥା ସେ କହୁଥିଲେ ଚାନ୍ଦବାଲି, ଭଦ୍ରକ, ଚଣ୍ଡିଖୋଲ, ଯେଉଁ ଛୋଟ ଛୋଟ ସହର ରହୁଛି, ଛୋଟ ଛୋଟ ଜନଗହଳିପୂର୍ଣ୍ଣ ଜାଗା ରହୁଛି, ସେଠି କୌଣସି ନିୟମକୁ ସଠିକ୍ ଭାବେ ଲାଗୁ କରାଯାଏ ନାହିଁ। ସେଠି ସମସ୍ତେ ବେଫିକର, ସେଠି ମା ଛୁଆକୁ ଧରିକି ବାଇକ୍ରେ ଗଲାବେଳେ ବି ବେଫିକର, କି ସେଠି ପୋଲିସ ପ୍ରଶାସନ ବି ବେଫିକର। ତେଣୁ ତା ପ୍ରତି କେଉଁଠି ନା କେଉଁଠି ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହୁଛି। କାହିଁକିନା ଦେଖିବେ ବର୍ତ୍ତମାନ ପ୍ରତି ଘରେ ବାଇକ୍ ଅଛି, ପ୍ରତି ଘରେ ଫୋର୍ ହ୍ୱିଲର୍ ଅଛି, ଏମିତି ଆଉ ସେ ସମୟ ନାହିଁ। 10 ବର୍ଷ ପୂର୍ବରୁ ଗାଁ ଗହଳିରେ ବହୁତ ରେୟାର ଗାଡ଼ି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ସମସ୍ତଙ୍କ ଘରେ ଦୁଇ ଚାରିଟି ବାଇକ୍ ଥିବ, ମାଆର ଗୋଟେ ବାଇକ୍ ହେଲେ ପୁଅର ଆଉ ଗୋଟେ ବାଇକ୍ ରହୁଛି। ତେଣୁ ବର୍ତ୍ତମାନ ସମୟରେ ସଚେତନତା ଗ୍ରାଉଣ୍ଡ ଲେବୁଲ୍ରୁ ହିଁ ସୃଷ୍ଟି ହେବାର ଆବଶ୍ୟକତା ରହୁଛି। ଏବଂ ଯେଉଁ କଥା ନିହାରିକା ମଧ୍ୟ କହୁଥିଲେ, ଯେଉଁ ଟୋଟାଲ ଯେଉଁ ଫିଗର କଥା କହୁଥିଲେ ଯେ ସେ ଜ୍ୟାକେଟ୍ ହଉ ବା ସେ ହେଲମେଟ୍ ହଉ, କେବଳ ହେଲମେଟ୍ ପିନ୍ଧିଲେ, ଜ୍ୟାକେଟ୍ ପିନ୍ଧିଲେ ଯେ ତାର ସଲ୍ୟୁସନ୍ ବାହାରିବ ତା କଥା ନୁହେଁ। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସମସ୍ତେ ଗଳା ବାଟ ଖୋଜନ୍ତି, ଯେଉଁମାନେ ପିନ୍ଧୁ ନାହାନ୍ତି ତାକୁ ଆପଣ ଯେତେ ଫୋର୍ସ କଲେ ମଧ୍ୟ, ଯେତେ ନିୟମ କଲେ ମଧ୍ୟ ସେମାନେ ପିନ୍ଧିବେ ନାହିଁ। ତେଣୁ ସେଠି ଆବଶ୍ୟକ ପଡ଼ୁଛି ଆୱାରନେସ୍, ଏବଂ ଫାଇନ୍ କଥାକୁ ସେ ଏଡ଼େଇ ଦେଉଥିଲେ, କିନ୍ତୁ ମୁଁ କହିବି ଫାଇନ୍ଟାକୁ ଆହୁରି କଡ଼ାକଡ଼ି ଭାବେ ଲାଗୁ କରିବାର ଆବଶ୍ୟକ ରହୁଛି। କାହିଁକିନା ଆମେ କୋଭିଡ଼ରେ ଫାଇନ୍ର ଗୋଟେ ବଡ଼ ସଫଳତା ଦେଖିଛୁ, ଯେତେବେଳେ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ପେନାଲ୍ଟି ଯାଇଥିଲା, ଝାଡ଼ଖଣ୍ଡରେ ଲାଗୁ କରାଯାଇଥିଲା, ତାପରେ ଦେଖିଲୁ କେହି ଲୋକ ବି ଚାହିଁବନି 1 ଲକ୍ଷ ଟଙ୍କା ଫାଇନ୍ ଦେବା ପାଇଁ। ତେଣୁ ଫାଇନ୍କୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକ ରହୁଛି। ତା ସହିତ ଏଜୁକେସନ୍ ଓ ଆୱାରନେସ୍ ପ୍ରୋଗ୍ରାମ୍ ଜାରି ରହିବ, କାହିଁକିନା ଆମର ଦେଶର ଏମିତି ନାଗରିକ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ତାଙ୍କୁ ଯେତେ ବୁଝେଇଲେ ଲୋକ ବୁଝନ୍ତି ନାହିଁ, ସବୁବେଳେ ଲୋକ ଗଳା ବାଟ ଖୋଜନ୍ତି। ତାଙ୍କ ପାଇଁ ଯେତେ ନିୟମ ଲାଗୁ କଲେ ମଧ୍ୟ ସେ କେମିତି ଏ ବାଟକୁ ଏ ସବୁ ନିୟମକୁ ବେଫିକର ଭାବରେ ଉଡ଼ାଇ ଦିଅନ୍ତି, ନିୟମକୁ ମାନନ୍ତିନି, ଏ ଚିତ୍ର ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ ଯେ ଗଣମାଧ୍ୟମରେ ଆମେ ମଧ୍ୟ ଅନେକ ଭିଡ଼ିଓକୁ ପ୍ରସାରିତ କରୁ, ଯେଉଁ ଭିଡ଼ିଓ ହିଁ ବୟାନ କରେ ଯେ ଲୋକମାନେ ଇଏ ନିୟମକୁ ଫୁ କରିବା ପାଇଁ ଅନେକ ପ୍ରକାର ଯୋଜନା ମଧ୍ୟ ପାଞ୍ଚି ସାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ନିହାରିକାଙ୍କ ପାଖକୁ ଆସିବି। ନିହାରିକା, ଆପଣଙ୍କ ଶେଷ ପ୍ରଶ୍ନ ରହିବ ଯେ ବାବଦରେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଖାସ କରି ଲୋକମାନେ ସଚେତନ ହେଉନାହାନ୍ତି, ଆୱାରନେସ୍ ନାହିଁ, ଏଜୁକେସନ୍ ନାହିଁ, ଏବଂ ରୋଡ଼ ଇଞ୍ଜିନିୟରିଂ କଥା ମଧ୍ୟ ସାମ୍ନାକୁ ଆସିଲା। ୟା ଭିତରେ ଦେଖନ୍ତୁ, ଆପଣ ଜାଣିଥିବେ ଯଦି ଗାଡ଼ିର ସ୍ପିଡ଼ ନର୍ମାଲି ଆପଣ ଯଦି ସ୍ଲୋରେ ବି ଚଲାଉଛନ୍ତି, ଆଉ ଆପଣ ତ ଏକା ରାସ୍ତାରେ ଯାଉନାହାନ୍ତି, ଅନେକ ଲୋକ ଯାଉଛନ୍ତି, ଆଉ ସେମାନଙ୍କର ଗାଡ଼ି ସ୍ପିଡ଼ ଯଦି ବି ଅଧିକ ଅଛି ତାହେଲେ ଆକ୍ସିଡେଣ୍ଟ ହେବାର ଅଧିକ ଚାନ୍ସ ରହିଛି। ଆପଣ ଦେଖିଥିବେ ୟଙ୍ଗ ଜେନେରେସନ୍ର କିଛି ପିଲା ଅଛନ୍ତି ଯେଉଁମାନେ କି ଏମିତି ଗାଡ଼ି ଚଳାନ୍ତି ଯେଉଁଠିକି ସାଧାରଣ ଲୋକଟିଏ ଗାଡ଼ି ଚଲାଇବା ପାଇଁ ଅନେକ ସମୟରେ ଭୟ ପ୍ରକାଶ କରେ, ଭୟଭୀତ ହୁଏ, ଇଏ ସିଚୁଏସନ୍କୁ ନେଇକି ଆପଣ କ'ଣ କହିବେ? ଭାବରେ ଯେମିତି ଚିନ୍ମୟ ଆମେ ପୁରାପୁରି ଡିସ୍କସନ୍ କରୁଥିଲେ ଯେ ସଡ଼କ ସୁରକ୍ଷା, କିନ୍ତୁ ସଡ଼କ ସୁରକ୍ଷାରେ କେବଳ
ଆମେ ଯେମିତି ଗଗନ କହିଲେ ହେଲମେଟ ପିନ୍ଧିବା କଥା ହଉ ଜୋରିମାନା କଥା ହଉ ସେ ସବୁ ସରକାର ଯୋଉ ପ୍ରଣୟନ କରିଛନ୍ତି ସେ ସବୁ ତା ଜାଗାରେ ଠିକ ଅଛି, କିନ୍ତୁ ନିଜେ ସଚେତନ ହବାଟା ହଉଛି ସବୁଠାରୁ ପ୍ରଥମ କଥା। ଯେମିତିକି ଆପଣ ନ୍ୟୁ ଜେନେରେସନ କଥା କହୁଛନ୍ତି, ସେମାନେ ଯୋଉ ପ୍ରକାର ବାଇକ୍ ଚଲାଉଛନ୍ତି, ଯଦି ଆପଣ ହୁଅନ୍ତୁ ବା ମୁଁ ହୁଏ ବା କୌଣସି ମାଆ ହଉ ବା କିଏ ବି କୌଣସି ଜଣେ ବାପା ହଉ, ଯଦି ଛୋଟ ପିଲାକୁ ପଛରେ ବସେଇ ଯାଉଛି, କିନ୍ତୁ ସଡ଼କରେ ଯେ ପ୍ରକାର ଭାବରେ ଅମାନିଆ ମାନେ ଘୁରି ବୁଲୁଛନ୍ତି, ତେଣୁ ସେ କ୍ଷେତ୍ରରେ ଦୁର୍ଘଟଣାକୁ କିପରି ରୋକାଯିବ ସେଇଟା ନିଶ୍ଚିନ୍ତ ଭାବରେ ସଚେତନତା ସରକାରଙ୍କ ତରଫରୁ କରାଯାଉଛି, କିନ୍ତୁ ସମସ୍ତେ ସଚେତନ ହେବା ଦରକାର। ଏଇଠି ଛୋଟ ପିଲାଙ୍କ ପାଇଁ ଯେଉଁ ବର୍ତ୍ତମାନ ନିୟମ ଜାରି କରାଗଲା ତାକୁ ନେଇ ଗୋଟେ ଛୋଟ ପଏଣ୍ଟ କହିବାକୁ ଚାହୁଁଛି ନିଶ୍ଚୟ ଭାବରେ ଚିନ୍ମୟୀ, ଯେ ଯେତେବେଳେ ପ୍ରଥମେ କେବଳ ଚାଳକ ହେଲମେଟ ପିନ୍ଧିବେ ବୋଲି ଥିଲା, କିନ୍ତୁ ପରେ ପିଲିୟନ ରାଇଡର ହେଲମେଟ ପିନ୍ଧିବେ ବୋଲି ଯେତେବେଳେ ପ୍ରଣୟନ କରାଗଲା, ସେତେବେଳେ ଆପଣଙ୍କ ମନରେ ବି ଏଇଟା ଆସିଥିବ ଆଉ ବହୁତ ଲୋକଙ୍କ ମନରେ ଆସିଥିବ ଯେ ଗୋଟେ ବାପା ମାଆ ଯେତେବେଳେ ହେଲମେଟ ପିନ୍ଧିକି ଯାଉଛନ୍ତି, ତାଙ୍କ ଭିତରେ ବା ତାଙ୍କର ସାମ୍ନାରେ ବା ସାମ୍ନାର ସିଟ୍ରେ ବସିଥିବା ଛୋଟ ପିଲାଟି ମୁଣ୍ଡରେ କିନ୍ତୁ ହେଲମେଟ ନାହିଁ, ସେସବୁ କ୍ଷେତ୍ରରେ ଆପଣଙ୍କ ନିଶ୍ଚୟ କେତେ କେଉଁଠି ନା କେଉଁଠି ଆପଣ ଚିନ୍ତା କରିଥିବେ, ଯଦି ଗୋଟେ ଦୁର୍ଘଟଣା ଘଟୁଛି ତ କ'ଣ କେବଳ ପ୍ୟାରେଣ୍ଟସଙ୍କ ପାଇଁ ବା ଯେଉଁ ଦୁଇଟି ଲୋକ ବଡ଼ ଲୋକ ଆଡଲ୍ଟ ବସିଛନ୍ତି ତାଙ୍କର ସୁରକ୍ଷା, ତାହେଲେ ଛୋଟ ପିଲାର ସୁରକ୍ଷା କୁଆଡ଼େ ଗଲା? ସୁରକ୍ଷା ଛୋଟ ପିଲା ଯିଏକି ଗୋଟେ ଦୁର୍ଘଟଣା ସାମ୍ନା କଲା ମାନେ ସେ ହିଁ ବେଶୀ କ୍ଷତିଗ୍ରସ୍ତ ହବ। ନିହାରିକା ଅନେକ ସମୟରେ ଏ ପ୍ରଶ୍ନ ମଧ୍ୟ ମନକୁ ଆସେ ଯେ ଯଦି ଆମେ ବା ଆଡଲ୍ଟ ମାନେ ହେଲମେଟ ପିନ୍ଧୁଛେ ତାହେଲେ ଛୋଟ ପିଲାଙ୍କ ପାଇଁ ଏମିତି କିଛି ହେଲମେଟ ଆସିନି ଯାହାଦ୍ୱାରା ସେମାନେ ପିନ୍ଧି ପାରିବେ, ସେମାନେ ତାକୁ କ୍ୟାରି କରିପାରିବେ, ତାଙ୍କୁ ତାହେଲେ ପ୍ରୋଟେକ୍ସନ ପାଇଁ ଆମେ କ'ଣ ଦେବାର ଆବଶ୍ୟକତା ରହିଛି? ଏ ପ୍ରଶ୍ନ ମଧ୍ୟ ମନକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ମାର୍କେଟରେ ଛୋଟ ପିଲାଙ୍କ ପାଇଁ ମଧ୍ୟ ହେଲମେଟ ମିଳିବ, ସେମାନଙ୍କ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ସାମଗ୍ରୀ ଆସିବ, କିନ୍ତୁ ୟା ଭିତରେ ସରକାରଙ୍କୁ ନିୟମ ଲାଗୁ କରିବାରୁ ଅନେକ ଜିନିଷକୁ ତ୍ରୁଟିପୂର୍ଣ୍ଣ ଭାବରେ ମଧ୍ୟ ବା କେମିତି ଏଥିରେ ତ୍ରୁଟି ନ ରହିବ ସମ୍ପୂର୍ଣ୍ଣ ଭାବରେ ଏହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି, ନିୟମକୁ ଲାଗୁ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିହାରିକା ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ନିହାରିକା ନନ୍ଦ ଯୋଡ଼ି ହୋଇଥିଲେ ଏବଂ ଏହା ସହିତ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଦିଲ୍ଲୀରୁ ଯୋଡ଼ି ହେଲେ ଏବଂ ସଡ଼କ ସୁରକ୍ଷା ସମିତିର ସମ୍ପାଦକ ପ୍ରକାଶ କୁମାର ମହାପାତ୍ର ମଧ୍ୟ ଯୋଡ଼ି ହୋଇଥିଲେ। ଖୁବ୍ ସୁନ୍ଦର ଭାବରେ ଆମେ ଆଲୋଚନା କରି ଯେ ସଡ଼କ ସୁରକ୍ଷା କ'ଣ ଏବଂ ସେଥିରେ କେଉଁ ପାର୍ଟକୁ ଆମେ ଭୁଲି ଯାଉଛେ, କେଉଁ ପାର୍ଟକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ। ସମସ୍ତ ରହିଛି ବର୍ତ୍ତମାନର ନ୍ୟୁଜ୍ ରୁମ୍ ଲାଇଭ୍ କୁଏଟ୍ ରଖୁଛୁ, ନମସ୍କାର।